ନିଲାମ ହେଲା ହିଟଲରଙ୍କ ଟେଲିଫୋନ୍। ଏକଛତ୍ରବାଦୀ ଶାସକ ଭାବରେ ଜଣାଯାଉଥିବା ଆଡଲଫ ହିଟଲର 1945 ଏପ୍ରିଲ 30ରେ ପ୍ରାଣ ହରାଇଥିଲେ। ହିଟଲର ପ୍ରାଣ ହରାଇବାର ଇତିମଧ୍ୟରେ 79 ବା 80 ବର୍ଷ ଅତିବାହିତ ହୋଇଗଲାଣି। ଏହା ସତ୍ତ୍ୱେ ତାଙ୍କ ଲୋକପ୍ରିୟତା ହ୍ରାସ ହୋଇନାହିଁ। ନିକଟରେ ଆମେରିକାରେ ହୋଇଥିବା ଏକ ନିଲାମରୁ ଏହା ସ୍ପଷ୍ଟ ପ୍ରମାଣିତ ହୋଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିଟଲର ବ୍ୟବହାର କରିଥିବା ଏକ ଟେଲିଫୋନ୍କୁ ଆମେରିକାର ନିଲାମ କମ୍ପାନୀ ନିଲାମ ପାଇଁ ଘୋଷଣା କରିଥିଲା। ବିଭିନ୍ନ ପ୍ରାନ୍ତରୁ ସଂଖ୍ୟାଧିକ ଲୋକ ଏହି ଟେଲିଫୋନ୍ କିଣିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଆଲେକଜାଣ୍ଡାର ହିଷ୍ଟୋରିକାଲ ଆକ୍ସନ୍ ନାମକ ନିଲାମ କମ୍ପାନୀ 1ରୁ 2 କୋଟି ଟଙ୍କା ଏହି ଟେଲିଫୋନ୍ର ନିଲାମ ଦର ଘୋଷଣା କରିଥିଲେ। ଜାପାନର ଜଣେ ଶିଳ୍ପପତି 1,62,ଲକ୍ଷ ଟଙ୍କାରେ ଏହା କିଣିଥିବାର ଜଣାପଡ଼ିଛି। ହେଲେ ସେହି ବ୍ୟକ୍ତିଙ୍କ ନାମକୁ ନିଲାମ କମ୍ପାନୀ ପ୍ରକାଶ କରିବାକୁ ଅନିଚ୍ଛୁକ ହୋଇଛି। କଳା ରଙ୍ଗର ଏହି ଟେଲିଫୋନ୍କୁ ପରେ ଲାଲ ରଙ୍ଗ କରାଯାଇଥିଲା। ପୁରୁଣା ପୃଷ୍ଠାରୁ